ହ୍ୟାଲୋ ପିଲାମାନେ, ଆପଣମାନେ ସମସ୍ତେ ନବୋଦୟ ପରୀକ୍ଷା ଦେବାକୁ ଯାଉଛନ୍ତି। ମୁଁ ଆପଣମାନଙ୍କ ପାଇଁ ଇଭିଏସ୍ର ସବୁ ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ ଆପଣଙ୍କ ପାଇଁ ନୋଟ୍ସ ଏବଂ ଏମ୍ସିକ୍ୟୁ ରେଡ଼ି କରି ଆଣିଛି। ଆପଣମାନେ କେବଳ ପଢ଼ନ୍ତୁ, ଏମ୍ସିକ୍ୟୁ ପ୍ରାକ୍ଟିସ୍ କରନ୍ତୁ ଆଉ ନବୋଦୟ କ୍ରାକ୍ କରିଯାଆନ୍ତୁ, ବାସ୍। ତ ପ୍ରଥମ ବିଷୟ ଆମେ ପଢ଼ିବା କ'ଣ? ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍ର ଓଡ଼ିଆ ଆମେ ଜାଣିଛୁ ପରିବହନ। ପରିବହନ କହିଲେ ଆମେ କ'ଣ ବୁଝିବୁ? ପରିବହନ କହିଲେ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଥିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯେଉଁ ବାହନର ବ୍ୟବହାର ଆମେ କରୁଛୁ, ସେ ବାହନଟାକୁ କୁହାଯିବ ପରିବହନ। ଡେଲି ସ୍କୁଲରୁ ଯାଉଛୁ ଘରକୁ, ଘରୁ ଆସୁଛୁ ସ୍କୁଲକୁ, ବାପା ଯାଉଛନ୍ତି ଅଫିସକୁ, ଅଫିସରୁ ଆସୁଛନ୍ତି ଘରକୁ, ମା ଯାଉଛନ୍ତି ମାର୍କେଟ, ମାର୍କେଟରୁ ପୁଣି ଘରକୁ, ଯେଉଁ ବାହନ ଦେଇକି ଯାଉଛନ୍ତି, auto, taxi, rickshaw, cycle, motorcycle, car, bus, everything ସବୁ ହେଉଛନ୍ତି ପରିବହନ। ପରିବହନ ବିନା ସାମାଜିକ ଜୀବନ ଚଳିବା କଷ୍ଟକର ମଧ୍ୟ। ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ ନିହାତି ଆମକୁ ଗୋଟେ ପରିବହନର ଆବଶ୍ୟକ ଅଛି। ତେଣୁ କରିକି ଆମେ ସିମ୍ପଲ୍ ଓଡ଼ିଆରେ ଆମେ ବୁଝିବୁ, ପରିବହନ ହେଉଛି ଲୋକ ଓ ସାମଗ୍ରୀକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାର ଏକ ପ୍ରକ୍ରିୟା। ନିଜର ଜିନିଷପତ୍ର, ବ୍ୟାଗ୍ ହଉ, ତୁମର ଲଗେଜ୍ ହଉ, ବିଭିନ୍ନ ପ୍ରକାର ଜିନିଷକୁ ଯେଉଁଟା ଲଦିକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛୁ, ଯାହାଫଳରେ ଆମର ସମୟ ବଞ୍ଚୁଛି, ସେଇଟାକୁ କୁହାଯିବ ଆମର ପରିବହନ। ଆମେ ଜାଣିଛୁ, ପରିବହନକୁ ଆମେ ଚାରି ଭାଗରେ ଭାଗ କରୁଛୁ। ପ୍ରଥମେ ହେଉଛି କ'ଣ? ରୋଡ଼ ଟ୍ରାନ୍ସପୋର୍ଟେସନ୍ ବା ସଡ଼କ ପରିବହନ। ସଡ଼କ ପରିବହନ ଛୁଆ କହିଲେ ଆମେ କ'ଣ ବୁଝିବା? ସଡ଼କରେ ଯେଉଁ ଯେଉଁ ଘର ଠୁ ଆରମ୍ଭ କରିକି ଆପଣଙ୍କ ସ୍କୁଲ, ଆପଣଙ୍କର ଅଫିସ୍ ପର୍ଯ୍ୟନ୍ତ ଯେଉଁ ବାହନ ଯିବା ଆସିବା କରିପାରୁଛି, ସେଇଟାକୁ କହିବା ସଡ଼କ ପରିବହନ। Car, bus, truck, rickshaw, auto, tempo, etcetera. ତାପରେ ଆମେ ପଢ଼ିବା କ'ଣ? ରେଲ୍ ଟ୍ରାନ୍ସପୋର୍ଟ, ରେଳ ପରିବହନ। ୱାଟର ଟ୍ରାନ୍ସପୋର୍ଟ, ଜଳରେ ଯେଉଁଟାକୁ ଆମେ ଯାତାୟାତ କରିପାରୁଛୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛୁ, ସେଟାକୁ କୁହାଯିବ ଜଳ ପରିବହନ। ତାପରେ ଆସିବ କ'ଣ? ଏୟାର ପରିବହନ ବା କ'ଣ? ବିମାନ ପରିବହନ। ଆମେ ଦେଖୁଛୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଶୀଘ୍ର ପହଞ୍ଚିବାର ଅଛି ଆମକୁ, ଶୀଘ୍ର ଭୁବନେଶ୍ୱରରୁ ମୁମ୍ବାଇ ଶୀଘ୍ର ପହଞ୍ଚିବାର ଅଛି, ତାକୁ ଆମେ ବ୍ୟବହାର କରିପାରିବା ଏୟାର ଟ୍ରାନ୍ସପୋର୍ଟ, ଯେଉଁଟାକି ଆମେ ବିମାନ ପରିବହନ କହିବା ତାକୁ ଆମେ। ତାପରେ ଆମେ ବୁଝିବା ପିଲାମାନେ, ଏ ଟ୍ରାନ୍ସପୋର୍ଟଟାକୁ ଯେଉଁ ଆମେ ଚାରି ଭାଗରେ ବିଭକ୍ତ କଲୁ, ସେଗୁଡ଼ିକର ଆମେ କ'ଣ କ'ଣ ୟୁଜେସ୍ ଅଛି? ଆମେ ତ ୟୁଜେସ୍ ଫାଷ୍ଟରୁ ଆମେ କହିଲୁ କି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ ସମୟ ସାପେକ୍ଷ ହେଉଥିବ, ସେଇଟାକୁ ଆମେ ଟ୍ରାନ୍ସପୋର୍ଟ କହିବୁ। ପ୍ରଥମେ ଆମେ ପଢ଼ିବା କ'ଣ? Land transport. Land transport ମାନେ ସ୍ଥଳ ଭାଗରେ ଯେଉଁଟାକୁ ଯାତାୟାତ କରିପାରୁଥିବ। ସ୍ଥଳ ଭାଗରେ କ'ଣ? କାର୍ ହେଇପାରିବ, ଆପଣଙ୍କର ବସ୍ ହେଇପାରିବ, ଟ୍ରେନ୍ ହେଇପାରିବ, ସାଇକଲ, ଟ୍ରକ୍, ଅଟୋ, ଏଗୁଡ଼ାକ ସବୁ, ରେଳଗାଡ଼ିଠୁ ଆରମ୍ଭ କରିକି ଘରର ମୋଟର ସାଇକଲ ପର୍ଯ୍ୟନ୍ତ ସବୁଗୁଡ଼ାକ ଆପଣଙ୍କର ହେବ ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ, ଯେଉଁଟାକି ସ୍ଥଳ ଭାଗରେ ଯିବା ଆସିବା କରିପାରେ। ତାପରେ ବୁଝିବୁ କ'ଣ? ୱାଟର ଟ୍ରାନ୍ସପୋର୍ଟ, ଯେଉଁଟାକି ଜଳ ଭାଗରେ ଯିବା ଆସିବା କରିପାରେ, ଯେମିତିକା ବୋଟ୍, ସିପ୍, କାର୍ଗୋ ସିପ୍, ଯେଉଁଟାକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଜିନିଷପତ୍ର, ହେଭି ଜିନିଷ, ଲୋଡ଼େଡ଼ ଜିନିଷ ସବୁ ଆମେ ସବୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛୁ। ଏୟାର ଟ୍ରାନ୍ସପୋର୍ଟ। ଏୟାର ଟ୍ରାନ୍ସପୋର୍ଟ ତ ଆପଣମାନେ ଜାଣିଛନ୍ତି, ବିମାନ। କ'ଣ? ହେଲିକପ୍ଟର, ଏରୋପ୍ଲେନ୍, ରକେଟ୍, ଜେଟ୍, ଯେଉଁଟାକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଶୀଘ୍ର ଯାଇକି ପହଞ୍ଚୁଛୁ, ସେଟାକୁ କୁହାଯିବ ଏୟାର ଟ୍ରାନ୍ସପୋର୍ଟ। ଠିକ୍ ଅଛି, ଆମେ ଟିକେ ବିସ୍ତୃତ ଭାବରେ ବୁଝିବା କି ଆମେ ରୋଡ଼ ଟ୍ରାନ୍ସପୋର୍ଟର କାମ କ'ଣ। ଆକ୍ଚୁଆଲି ରୋଡ଼ ଟ୍ରାନ୍ସପୋର୍ଟ ଆମେ ବ୍ୟବହାର ଯେଉଁ ପଢ଼ିବା, ଯେଉଁଟାକି ଆମ ପରୀକ୍ଷାର କ'ଣ ଏକ୍ଜାକ୍ଟ କ୍ୱେଶ୍ଚିନ୍ କ'ଣ ଆସିପାରିବ। ଆଗେ ଜାଣିବା ରୋଡ଼ ଟ୍ରାନ୍ସପୋର୍ଟର ଆଡ଼ଭାଣ୍ଟେଜ୍ ଗୁଡ଼ାକ ସବୁ କ'ଣ। ପଢ଼ିବା କ'ଣ ନା ସଡ଼କ ପରିବହନ ଡୋର୍ ଟୁ ଡୋର୍ ସର୍ଭିସ୍। ତା ମାନେ କ'ଣ? ମାନେ ଘର ପାଖରୁ ନେଇକି ତୁମ ଘରର ଦ୍ୱାର ବନ୍ଧଠୁ ଆରମ୍ଭ କରିକି ସ୍କୁଲର ଦ୍ୱାର ବନ୍ଧ ପର୍ଯ୍ୟନ୍ତ ଯେଉଁଟାକି ଯିବା ଆସିବାରେ ଆପଣଙ୍କୁ ସାହାଯ୍ୟ କରୁଛି। ସାଇକଲ, ଆପଣଙ୍କର ମୋଟର ସାଇକଲ, ଆପଣଙ୍କର କାର୍, ଏଗୁଡ଼ାକ ସବୁ ହେଉଛି ଡୋର୍ ଟୁ ଡୋର୍ ସର୍ଭିସ୍। ସୁବିଧାଜନକ। ଘରଠୁ ବାହାରିବା, ଗାଡ଼ିରେ ବସିଲେ, ସ୍କୁଲକୁ ଗଲେ, ସ୍କୁଲରୁ ଓହ୍ଲେଇଲେ, କ୍ଲାସରୁମ୍ ଗଲେ। Best for short distance. Short ଡିଷ୍ଟାନ୍ସର ମାନେ କ'ଣ? ଅଳ୍ପ ସ୍ଥାନ। ଅଳ୍ପ ସ୍ଥାନ ନୁହେଁ କି ଗୋଟେ 2 କିଲୋମିଟର। ହଁ, ଆମେ 100 କିଲୋମିଟର ପର୍ଯ୍ୟନ୍ତ ବାଇକ୍ରେ ଯାଇପାରିବା, ଆମେ 30 କିଲୋମିଟର ପର୍ଯ୍ୟନ୍ତ ଆମେ ଅଟୋରେ ଯାଇପାରିବା। ଏଗୁଡ଼ା କୁହାଯାଏ ସର୍ଟ ଡିଷ୍ଟାନ୍ସ, ଯେଉଁଟାକି ଆମେ ସଡ଼କ ପରିବହନରେ ଆମେ ସବୁ ବ୍ୟବହାର କରୁଛୁ। ସଡ଼କ ପଥ, ସେଗୁଡ଼ାକ ସବୁ ଆମେ ବ୍ୟବହାର କରୁଛୁ। ତାପରେ କ'ଣ? ଫ୍ଲେକ୍ସିବିଲିଟି ଆଣ୍ଡ କନଭିନିଏଣ୍ଟ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଫ୍ଲେକ୍ସିବିଲିଟି। ଗୋଟେ ଜାଗାରୁ କାର୍ରେ ଯାଇପାରିବା, ଯେଉଁ ଜାଗାକୁ ଆମେ ଭୁବନେଶ୍ୱରକୁ ଆମେ କାର୍ରେ ଯାଇପାରିବା, ଭୁବନେଶ୍ୱରକୁ ଆମେ କ'ଣ ସାଇକେଲରେ ଯାଇପାରିବା? ଯାଇପାରିବାନି। ତ ପ୍ରତ୍ୟେକ ଜାଗାକୁ ଯିବା ପାଇଁ ଗୋଟେ ଫ୍ଲେକ୍ସିବିଲିଟି ରହୁଛି। କାର୍ରେ କେଉଁଟା ଯାଇପାରିବା, ମୋଟର ସାଇକେଲରେ କେଉଁଟା ଯାଇପାରିବା, ସାଇକେଲରେ ଆମେ କେଉଁଠି ଯାଇପାରିବା, ସେଇଭଳିଆ ଆମ ପାଖରେ ବିଭିନ୍ନ ପ୍ରକାର ଅପସନ୍ ଏଠି ସଡ଼କ ପଥରେ ଆପଣଙ୍କ ପାଖରେ ମିଳିପାରିବ। ଆଉ ବହୁତ ଇଜି ଆଉ ବହୁତ ଆମର ଉପଯୋଗୀ ଜିନିଷ ହଉ ସଡ଼କ ପରିବହନ। ନେକ୍ସଟ ଆମେ ଛୁଆ ପଢ଼ିବା ରେଲ ଟ୍ରାନ୍ସପୋର୍ଟ। ରେଲ ଟ୍ରାନ୍ସପୋର୍ଟ କ'ଣ ନା ରେଳ ପରିବହନ। ସେଥିରେ ବି ଆମେ କିଛି ଆଡ଼ଭାଣ୍ଟେଜେସ୍ ପଢ଼ିବା। କ'ଣ ନା ସୁଇଟେବୁଲ୍ ଫର୍ ଲଙ୍ଗ୍ ଡିଷ୍ଟାନ୍ସ। ଆମେ ମାନିନିଅ କି ଭୁବନେଶ୍ୱରରୁ ଆରମ୍ଭ କରିକି ଆମେ ଦିଲ୍ଲୀ ଯିବା, ବାଲେଶ୍ୱରରୁ ଆରମ୍ଭ କରିକି ଆମେ ଦିଲ୍ଲୀ ଯିବା, ଲଙ୍ଗ୍ ଡିଷ୍ଟାନ୍ସ, ଯେଉଁଟାକି ଅତି ଶୀଘ୍ର ବି ପହଞ୍ଚାଇ ପାରିବ, ସୁରକ୍ଷିତ ଭାବରେ ଆପଣ ପହଞ୍ଚି ପାରିବେ, ଲଙ୍ଗ୍ ଡିଷ୍ଟାନ୍ସ ଯାତ୍ରା ମଧ୍ୟ ଆପଣ କରିପାରିବେ। କ୍ୟାରିୟର ହେଭି ଗୁଡ୍ସ, ଭାରି ଜିନିଷପତ୍ର ନେବା ଆଣିବାରେ ଆପଣ ରେଲ ଟ୍ରାନ୍ସପୋର୍ଟକୁ ମଧ୍ୟ ବ୍ୟବହାର କରାଯାଏ। ଦେଖିଛ ମାଲବାହୀ ଟ୍ରେନ୍, ଯେଉଁଟାକି ବିଭିନ୍ନ ପ୍ରକାର ମାଲ ବୁହାଯାଉଛି। ଇକୋନୋମିକାଲ, ଯେଉଁଟାର କିଛି ଲାଭାଂଶ ଆମର ସରକାରଙ୍କୁ ଯାଉଛି ବା ଯାହାର ଦେଶ ପ୍ରତି କିଛି ହିତ ସାଧନ ହେଉଛି ସେ ରେଲ ପଇସା ଦ୍ୱାରା। But it can not provide door to door service. Train ଆପଣଙ୍କ ଘର ପାଖକୁ ଆସିବ ନାହିଁ କିମ୍ବା ଆପଣଙ୍କ ସ୍କୁଲ ଦ୍ୱାର ମୁହଁକୁ ଯିବ ନାହିଁ। ଏଇଟା ଏହାର ଗୋଟେ ମାତ୍ର ଡିସଆଡ଼ଭାଣ୍ଟେଜ୍ ରହୁଛି। ତାପରେ ଆମେ ସିମ୍ପଲରେ ପଢ଼ିବୁ କ'ଣ? Water transport. ପିଲାମାନେ, ଏସବୁ ବିଷୟରେ ଛୁଆମାନେ MCQ ଅଛି। ଆକୁ ଆମେ ଭଲସେ ଦେଖିଲେ ଯାଇକି ଆମେ ସବୁ MCQରେ ଉତ୍ତର ଦେଇପାରିବୁ। ୱାଟର ଟ୍ରାନ୍ସପୋର୍ଟ କ'ଣ ନା ଜଳ ପରିବହନ। ଆଡ଼ଭାଣ୍ଟେଜେସ୍ କ'ଣ? ଚିପେଷ୍ଟ ଟ୍ରାନ୍ସପୋର୍ଟ, ପଇସା କମ୍, ଅଳ୍ପ ଟଙ୍କାରେ ଆମେ ଅଧିକ ବାଟ ଯାଇପାରିବୁ, ଅଧିକ ଜିନିଷପତ୍ର ଲୋଡ଼ କରିକି ଯାଇପାରିବୁ। ଚିପେଷ୍ଟ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଛୁଆ, "What is the cheapest transport?" Best for heavy and bulky goods. Heavy ଭାରି ଜିନିଷ ଏବଂ ବଲ୍କ, ବଲ୍କ ମାନେ ବହୁତ ସାରା ଜିନିଷକୁ ଏକାଠି କରିକି ନେଇକି ଯିବାରେ ଆମକୁ ୱାଟର ଟ୍ରାନ୍ସପୋର୍ଟ ସାହାଯ୍ୟ କରେ। ୱାଟର ଟ୍ରାନ୍ସପୋର୍ଟ ମୁଁ ଆପଣଙ୍କୁ କହିଥିଲି, ବୋଟ୍, ସିପ୍, କାର୍ଗୋ ସିପ୍ ଏଗୁଡ଼ିକ। Useful for international trade. Trade ମାନେ ବ୍ୟବସାୟ, ଇଣ୍ଟରନ୍ୟାସନାଲ୍ ଆଦାନ ପ୍ରଦାନ କରିବାରେ ଏଇ ଯେଉଁ ୱାଟର ଟ୍ରାନ୍ସପୋର୍ଟର ଅଧିକ ବ୍ୟବହାର କରାଯାଏ। ଏୟାର ଟ୍ରାନ୍ସପୋର୍ଟ, ବିମାନ ପରିବହନ। ଏବେ ବିମାନ ପରିବହନ ବହୁତ ସୁବିଧା ହେଲାଣି। ପିଲା, ଛୋଟ ପିଲାଠୁ ଆରମ୍ଭ କରିକି ସମସ୍ତେ ବିମାନରେ ଆମେ ଯାତାୟାତ କରିପାରିବା। ଫାଷ୍ଟେଷ୍ଟ ମୋଡ଼, ଯଦି କୌଣସି ଏମର୍ଜେନ୍ସି କେସ୍ରେ ଆମକୁ ଯିବାର ଅଛି ଦିଲ୍ଲୀ, ତାହେଲେ ଆମର ସବୁଠୁ ବେଷ୍ଟ ଅପସନ୍ ରହୁଛି କ'ଣ ନା ଏୟାର ଟ୍ରାନ୍ସପୋର୍ଟ। ଭୁବନେଶ୍ୱରଠୁ ସିଧା ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇପାରିବା, ବହୁତ ଫାଷ୍ଟେଷ୍ଟ। ସେଭ୍ ଟାଇମ୍, ଯେଟା ମୁଁ ତୁମକୁ କହିଲି, ସମୟ ସାପେକ୍ଷ। ୟୁଜଫୁଲ୍ ଡ୍ୟୁରିଂ ଏମର୍ଜେନ୍ସି, କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମେ ଏୟାର ଟ୍ରାନ୍ସପୋର୍ଟକୁ ୟୁଜ୍ କରିପାରିବା। ଏରୋପ୍ଲେନ୍ରେ କିମ୍ବା ଜାହାଜରେ ବସିକି ଆମେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯାଇପାରିବା। ୟୁଜଫୁଲ୍ ଫର୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, ସମାନ କଥା, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯଦି ଯାଉଛି ତ ସେ ଜାଗାରେ ମଧ୍ୟ ବ୍ୟବସାୟ ମଧ୍ୟ ହେଇପାରିବ। ସେ ଜାଗାରୁ ଜିନିଷ ଆମ ଭାରତକୁ ଆସିପାରୁଛି, ଭାରତରୁ ଜିନିଷ ମଧ୍ୟ ଯାଇକି ଅନ୍ୟ ଜାଗାକୁ ଯାଇପାରୁଛି। ଏଇଟା କୁହାଯାଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। ତାପରେ ଛୁଆ, ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମୁଁ ଆପଣମାନଙ୍କ ପାଇଁ ଆଡ଼୍ କରିଛି, ବହୁତ important, pipe line transport. Pipe line transport କ'ଣ? ଯେଉଁଟାକି ତୁମେ ଘରେ ଘରେ ବ୍ୟବହାର କରାଯାଉଛି, ଜଳ, ପାଣି, ଯେଉଁଟାକି ତୁମର ପାଇପ୍ ଦ୍ୱାରା ଆସୁଛି ତୁମ ଘରକୁ, ଘରେ ତୁମେ ବ୍ୟବହାର କରୁଛ। ଖାଲି ପାଣି ନୁହେଁ, ଏଠି ପେଟ୍ରୋଲ ବି ଆସୁଛି ବିଭିନ୍ନ ପେଟ୍ରୋଲ ପମ୍ପକୁ କିମ୍ବା ପେଟ୍ରୋଲ ପମ୍ପରୁ ତୁମେ ଯେଉଁ ଗାଡ଼ିରେ ପକାଉଛ, ପାଇପ୍ ଲାଇନ୍ ଦ୍ୱାରା ହିଁ ପେଟ୍ରୋଲଟା ତୁମ ଗାଡ଼ିରେ ଯାଉଛି। ନ୍ୟାଚୁରାଲ୍ ଗ୍ୟାସ୍, ନ୍ୟାଚୁରାଲ୍ ଗ୍ୟାସ୍ ମଧ୍ୟ ଆପଣମାନଙ୍କର ପାଇପ୍ ଦ୍ୱାରା ପରିବହନ କରାଯାଏ, ନ୍ୟାଚୁରାଲ୍ ଗ୍ୟାସ୍। ୱାଟର ତ କଥା ମୁଁ କହିଲି, ସମସ୍ତଙ୍କ ଘରେ ଜଳ ପାଇପ୍ ମାଧ୍ୟମରେ ହିଁ ଆସେ। ଠିକ୍ ଅଛି ଛୁଆମାନେ, ଟ୍ରାନ୍ସପୋର୍ଟ ବିଷୟ ବହୁତ ସର୍ଟ ବିଷୟ, ବହୁତ ଅଳ୍ପ ବିଷୟ, କିନ୍ତୁ ପିଲାମାନେ ଏଇଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇଥିରୁ ହିଁ ଆସେ। ତେଣୁ ଆମେ ଟିକେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୋଟେ ଦେଖିଦେବା, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ଼୍। ଟିକେ ଏଇଥିରେ ଦେଖନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଏଗୁଡ଼ାକ ଆସେ। ଫାଷ୍ଟେଷ୍ଟ ଟ୍ରାନ୍ସପୋର୍ଟ ଯେଉଁଟାକି ଏୟାର, ଦ୍ରୁତଗାମୀ ବିମାନ, ଯେଉଁଟାକି ଆମେ ଏମର୍ଜେନ୍ସି ଭାବରେ ବ୍ୟବହାର କରିପାରିବୁ। ଚିପେଷ୍ଟ, ଅଳ୍ପ ପଇସାରେ ଯାଉଛୁ, ଯେଉଁଟାକି water, boat, ship, cargo ship. Door to door service, ପିଲାମାନେ, ମୁଁ ବାରମ୍ବାର କହିଲି, ଡୋର୍ ଟୁ ଡୋର୍ ସର୍ଭିସ୍, ଘରଠୁ ଆରମ୍ଭ କରିକି ସ୍କୁଲ ଗେଟ୍ ପର୍ଯ୍ୟନ୍ତ କେଉଁଟା? ରୋଡ଼। ସାଇକେଲରେ ଯାଇପାରିବ, କାରରେ ଯାଇପାରିବ, ବସ୍ରେ ଯାଇପାରିବ, ତୁମେ ବାଇକ୍ରେ ଯାଇପାରିବ। ହେଭି ଗୁଡ୍ସ, ଗୁଡ୍ସର ଅର୍ଥ କ'ଣ? ବିଭିନ୍ନ ପ୍ରକାର ଜିନିଷ। ହେଭି ମାନେ କ'ଣ? ଭାରି ଭାରି ଜିନିଷପତ୍ର ଯେଉଁଠି ଯେ ନେଇକି ଯିବା ଆସିବା କରିପାରିବ। କେଉଁଟାରେ ନା ରେଲରେ ଆଉ କ'ଣ? ୱାଟରରେ। ୱାଟର କ'ଣ? ସିପ୍, କାର୍ଗୋ ସିପ୍, ଏଗୁଡ଼ାକର ସବୁ ଆମେ ଭାରି ଜିନିଷପତ୍ର ଜଳପଥ ମାଧ୍ୟମରେ ହିଁ ଯାତାୟାତ କରୁ। ତାପରେ ଆମେ ପଢ଼ିଥିଲେ କ'ଣ? ପେଟ୍ରୋଲିୟମ, ପେଟ୍ରୋଲିୟମ ଆଣ୍ଡ ଗ୍ୟାସ୍ କେଉଁଥିରେ ନା ପାଇପ୍ ଲାଇନ୍ ଦ୍ୱାରା। ଏତିକ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍। ବିଭିନ୍ନ ପ୍ରକାର ଢଙ୍ଗରେ, ବିଭିନ୍ନ ପ୍ରକାର ଏକ୍ଜାମ୍ ପ୍ୟାଟର୍ନରେ ଏଇ କ୍ୱେଶ୍ଚେନ୍କୁ ସବୁ ଘୁରେଇ ଘୁରେଇକା, ଘୁରେଇ ଘୁରେଇକା ଏଇଟା ହିଁ ପକାଏ। ନେକ୍ସଟ ଆମେ ଭିଡ଼ିଓରେ ଆମେ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିବୁ। ଫୁଲ୍ ଟ୍ରାନ୍ସପୋର୍ଟ ଉପରେ ପୁରା ଫୁଲ୍ ମ୍ୟାକ୍ସିମମ୍ ଆମର ଏମ୍ସିକ୍ୟୁ ନେଇକି ଆସିବି, ପୁରା ଏକ୍ଜାମ୍ ଓରିଏଣ୍ଟେଡ଼୍। ଆପଣମାନେ ଏଟାକୁ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ ଆଉ ଏବଂ ଖାତାରେ ମଧ୍ୟ ଟିକେ ଲେଖିଦିଅନ୍ତୁ, ଯେଉଁଟାକି ନୋଟ୍ସ ଆକାରରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଯିବ। ନବୋଦୟ ଏକ୍ଜାମ୍ ବହୁତ ବଢ଼ିଆ ହେବ, ଆପଣମାନେ ବିଶ୍ୱାସ ରଖନ୍ତୁ। ମୁଁ ବି ବିଶ୍ୱାସ ରଖିଛି, ଆପଣମାନେ ବହୁତ ବଢ଼ିଆ କରିବେ। ଧନ୍ୟବାଦ।